ବର୍ଷା ଆଣିଲା ବିପଦ। ନଦୀରେ ବନ୍ୟା ଆସିବା ଯୋଗୁଁ ଭାସିଗଲା ବାଉଁଶ ପୋଲ, ଫଳରେ ବ୍ରହ୍ମଗିରିର 30ଟି ଗାଁକୁ ଯୋଗାଯୋଗ ଠପ ହୋଇପଡ଼ିଛି। ବ୍ରହ୍ମଗିରି ବ୍ଲକର ଭାର୍ଗବୀ ନଦୀରେ ଯାତାୟତ ପାଇଁ ସ୍ଥାନୀୟ ଲୋକେ ବାଉଁଶ ପୋଲ ତିଆରି କରିଥିଲେ, ମାତ୍ର ନଦୀରେ ବନ୍ୟା ଆସିବା ଯୋଗୁଁ ପୋଲ ଭାସି ଯାଇଛି, ଫଳରେ ଜୀବନକୁ ବାଜି ଲଗାଇ ଭରା ନଦୀରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ବନ୍ୟା ଜଳ ଆସି ସେଟା ଭାସି ଯାଇଛି, ଭାସିଯିବା ଯୋଗୁଁ ଆମର ପ୍ରାୟ ଏଠି 12 ଖଣ୍ଡ ଗାଁର ଲୋକ ଆମେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି ଯାତାୟାତ ନେଇନି, ବାହାରେ ପଟେ ବୁଲିକିରି ଆସୁଛୁ, 10 କିଲୋମିଟର ବୁଲିକିରି, ଅନ୍ୟ ବାଟେ ରେଣ୍ଡା ଛକ ବାଟେ ପିଲା ସ୍କୁଲ ପିଲା ବି ବୁଲିକିରି ଆସୁଛନ୍ତି। ଦୀର୍ଘ ଦିନ ହେଲା ଏହି ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ଦାବି ହୋଇ ଆସୁଛି। ସ୍ଥାନୀୟ ଲୋକଙ୍କ ଦାବି ପରେ 2013 ମସିହାରେ 3 କୁଦଠାରେ ବିଜୁ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ମାତ୍ର 7 ବର୍ଷ ପରେ ବି ସରିନି କାମ। ଠିକାଦାରର ମନମୁଖୀ କାମ ଯୋଗୁଁ 3ଟି ଖୁଣ୍ଟିରେ ଅଟକି ରହିଛି ପ୍ରକଳ୍ପ। ଆମର ଏହି ସେତୁଟି 2013 ମସିହାରୁ କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ରାଜନୈତିକ ଇସ୍ୟୁ ଲାଗି ଏ ଜାଗାରେ ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଏଇ ଯେଉଁ ଧଡ଼ାଟି ଆପଣ ଦେଖୁଛନ୍ତି କାଠ ବ୍ରିଜ୍ଟି, ଏଇ 2 ଗାଁର ବାଲିକେରା ଏବଂ ରାହାଡ଼ମଲ ତିନୁକୁଦର କିଛି ଯୁବକଙ୍କ ସହାୟତାରେ ପ୍ରତିବର୍ଷ ଆମେ ହାତରେ ବାଉଁଶ ଡାଙ୍ଗା କରି ତିଆରୁଛୁ। ପ୍ରତିବର୍ଷ ଆପଣ ଯେଭଳି ବର୍ତ୍ତମାନ ଦେଖୁଛନ୍ତି ଭାଙ୍ଗିଛି, ପ୍ରତିବର୍ଷ ଏଇଭଳି ଭାଙ୍ଗୁଛି। ବାଉଁଶ ପୋଲ ସାଜିଲା ସାହା ଭରସା, 30 ଖଣ୍ଡ ଗ୍ରାମବାସୀ ବାଉଁଶ ପୋଲ ଦେଇ ଯାଆସ କରୁଥିଲେ, ମାତ୍ର ଏବେ ବାଉଁଶ ପୋଲ ଭାସିଯିବା ପରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିବା ବିଜୁ ସେତୁ ଏବେ ସମ୍ପୂର୍ଣ୍ଣ ବିକଳାଙ୍ଗ ଅବସ୍ଥାରେ କେବଳ 3ଟି ପିଲରରେ ସୀମିତ ରହିଛି ପୋଲ ନିର୍ମାଣ କାମ। ଅଧାରୁ କାମ ଛାଇ କଣ୍ଟ୍ରାକ୍ଟର ଛୁ ମାରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଶେଷରେ ସାହା ଭରସା ଥିବା ବାଉଁଶ ଧରା ଏବେ ବନ୍ୟା ପାଣିରେ ଭାସି ଯାଇଛି, ଯାହାଫଳରେ ଏବେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। ତେବେ ଦେଖିବାକୁ ବାକି ହେଲା ଏ ଅଞ୍ଚଳ ଲୋକଙ୍କ ସମସ୍ୟା କେବେ ସମାଧାନ କରାଯାଉଛି ଏବଂ ବିଜୁ ସେତୁ କେବେ କାମ ସରୁଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଦ ଅର୍ଗସ୍ ନ୍ୟୁଜ୍।